नमस्कार फ्रेंड्स मु शक्ति आपण देखुंत नरसिंहा क्रिएशन स्पेशल। तो फ्रेंड्स आज भिडियो बर्तमान बड़ मुख्य खबर उपर नजर पकाइबा जहाँकि आपण मैंने समस्ते जान रखा निहाती दरकार। तेज कौन रही आज भिडियो बर्तमान बड़ मुख्य खबर आपण मैंने जानवापी भिडियो को शेष पर्यटन देखूँ जहाँद्वारा कि आपने डिटेल्स इनफर्मेसन पारे। फ्रेंड्स तापूर्व यह भिडियो गोटे लाइक करूँ जदि पार्टी आपंगसाथी भिडियोट सेयार करनी। जदि फ्रेंड्स आपने चैनल नुआ ही भिड देखुंत पूर्व केवी आम चैनल को सब्सक्राइब करना तेज नि चैनल को सब्सक्राइब करने सहित पाखे आसुवा बेल आइकन को बजे रखता। तो फ्रेंड्स नंबर वन रही राज्य में आहरी तीन दिन प्रबल वर्षा आसंता तीन दिन जाए प्रबल वर्षार संभावना समुद्र भितर को नजर को मत्स्यजीवी को परामर्श। तेज बंगोपसगर में सृष्टि होता घूर्णवलय आज उत्तर पश्चिम और संलग्न पश्चिम केन्द्र अंचल अवस्थित रही है। यार प्रभाव में आज दिन ठीक सारा ओडिशा वर्षा लग रही है। तेज दक्षिण ओडिशा गोटे दुईट स्थान में प्रबल अति प्रबल वर्षा होगी बाकी अंचल स्वल्पुर मध्यम धरण वर्षा लग रही है। तेज आसंता तीन दिन पर्यंत एभली पाग लग रही है आंचलिक पापाग विज्ञान केन्द्र पक्ष आकलन कर भुवनेश्वर पापाग विज्ञान केन्द्र आसंता 24 घंटे किसी जिले में प्रबल अति प्रबल वर्षा नहीं पूर्वानुमान कर भुवनेश्वर आंचलिक पापाग केन्द्र निर्देशिका मनोरमा महापात्र लघुचाप प्रभाव में किसी दिन समुद्र अशांत रेणु आगामी तीन दिन जाए समुद्र मध्य को नजर मत्स्यजीवी को परामर्श दि जाए। गत 24 घंटे 7 सहर में प्रबल वर्षा होती कोरापुट जयपुर में 116 मिलीमिटर वर्षा होता नहीं सूचना देखते। तेज आसंता 29 और 30 तारीख में सुंदरगढ़ झारसुगुड़ा बरगढ़ केन्दुझर और देवगढ़ जिले में गोटे दुईट स्थान में प्रबल वर्षा होने पूर्वानुमान कर 28-30 तारीख मध्य उपकूल ओडिशार समस्त जिला समेत संलग्न जिलागुड़िक भयंकर कालबैशाखी प्रभाव लग रही बिजुली घड़घड़ी सह वर्षा हो स्थान स्थान घंटा प्रति 30-40 किलोमीटर बेगर पवन बहिपे। अधिका प्रवृत्ति खबर बढ़ला स्कूल छुट्टी पुणी बढ़ला खरा छुट्टी यही तारीख पर्यंत बंद हो स्कूल। तबे ग्रीष्म ऋतु में विद्यालय छुट्टी को नहीं एक बड़ अपडेट आसी खबर छात्र छात्रों को आराम प्रदान कर ग्रीष्म प्रभाव धीरे धीरे ह्रास पाँच और मौसुमी वर्षा आसीचे यह सहित तो देशर अनेक राज्य में विद्यालय खोलने प्रस्तुति आरंभ कर सरकार तथापि केतक राज्य में प्रबल उत्ताप जारी रही है। यह राज्यगुड़िक विद्यालय ग्रीष्म छुट्टी वृद्धि कराद्वारा पाने प्रबल उत्तापुर रक्षा पाई। तेज स्कूल छात्र मानक छुट्टी शीघ्र शेष होगा जाऊँ ग्रीष्म छुट्टी शेष होगा सहित विद्यालय गुड़िक पुणि थे खोल समय आसी जाए। जदिव केतक राज्य में विद्यालय गुड़िक खोल जाए कि मौसुमी विलंब और प्रबल उत्ताप को दृष्टि रखि अनेक राज्य में विद्यालय समय सीमा परिवर्तन कर सूचना योग्य उत्तर प्रदेश बिहार राजस्थान समेत अनेक राज्य में तापमात्रा 44-45 डिग्री सेलसीयस पहुंची। एभली परिस्थिति में पिलामानक स्वास्थ्य को ध्यान रखि यह राज्यगुड़िक स्कूल छुट्टी दिन तारीख वृद्धि कर बर्तमान जुलाई 1 रु गुड़िक स्कूल खोल तेज उत्तर प्रदेश परिषद विद्यालय जून 24 पर्यंत और अष्टम श्रेणी पर्यंत विद्यालय जून 28 पर्यंत छुट्टी रहिबो जुलाई 1 रु समस्त विद्यालय खोलिबो। सेहिपर बिहार में 24 जून पर्यंत समस्त विद्यालय छुट्टी रहिबो जुलाई 1 तारीख रु विद्यालय गुड़िक खोलिबो। राजस्थान 30 जून पर्यंत समस्त विद्यालय छुट्टी दिन रहिबो जुलाई 1 तारीख रु विद्यालय गुड़िक खोलिबो। सेहिपर पंजाब दिल्ली हरियाणा जून 30 पर्यंत समस्त विद्यालय छुट्टी दिन रहिबो जुलाई 1 तारीख रु विद्यालय गुड़िक खोलिबो। हिमाचल प्रदेश 29 जुलाई पर्यंत समस्त विद्यालय बंद रहिबो 14 अगस्त पर्यंत कुल्लू रे मौसुमी विरति छुट्टी रहिबो। जम्मू काश्मीर जुलाई 16 पर्यंत विद्यालय गुड़िक बंद रहिबो। अधिका प्रवृत्ति खबर अकाउंट को आसिबो 1000 टंका ईश्रम कार्ड जारी हला 1000 टंकार किस्ती। तेबे केन्द्र एवं राज्य सरकार स्वतंत्र योजना प्रणयन करुछन्ते जहाँद्वारा लोक मैंने उपकृत हो पारुछन्ते। तेबे वर्तमान से ही असंगठित क्षेत्र में कार्य करुथिबा श्रमिक श्रेणी लोकों पर सरकार ई श्रम कार्ड योजना आरंभ करिछन्ते। ई श्रम कार्ड योजना माध्यम से सरकार 1000 टंका आर्थिक सहायता प्रदान करुछन्ते श्रमिक श्रेणी लोकों को। तेबे जदि आपण 1000 टंका को अपेक्षा करुछन्ते तेबे शीघ्र ही टंका अकाउंट को ट्रांसफर। यह असंगठित क्षेत्र में श्रमिक मानक केन्द्र सरकार द्वारा लेबर कार्ड योजना आरंभ करिछन्ते। यह योजना अधीन लोक आर्थिक सहायता पर अर्थ जोगाई प्रदान कर तबे जहाँ सहित से एक छोट आवश्यकता और रक्षणाबेक्षण जपरी पूरण करेंगे। ई श्रम कार्ड योजना माध्यम से श्रमिक श्रेणी लोकों 1000 टंका आर्थिक सहायता दि जाए गर्भवती महिला मानक अलग सुविधा रही है। एसत आर्थिक सहायता भाव में वृद्धों को 60 वर्ष बयस 3000 टंका पेंशन राशि प्रदान करें। अधिका प्रवृत्ति खबर जियो बंद कला दुईट सस्ता रिचार्ज प्लां एणिकी सब प्लां अनलिमिटेड 5G सुविधा मिलना देशर अग्रणी टेलिकम कंपनी रिलायंस जियो निजर रिचार्ज प्लान मूल्य वृद्धि करने सहित किसी सस्ता प्लान को मध्य बंद कर दीचे। जियोर यह पदक्षेप फल ग्राहकों को लगी एक बड़ झटका कंपनी दुईट प्लान को निजर पोर्टफोलियो हटाई देखे उक्त प्लान में कम टकर अधिक भैलीडिटी रोला तेज दुईट प्लान में
ଅନଲିମିଟେଡ୍ ଭଏସ୍ କଲିଂ, ଅନଲିମିଟେଡ୍ 5G ଡାଟା ଏବଂ ଅନ୍ୟ ବେନିଫିଟ୍ସ ମଧ୍ୟ ମିଳୁଥିଲା। ତେବେ ଜିଓ ପକ୍ଷରୁ ପ୍ଲାନ୍ର ଦର ବୃଦ୍ଧି July 3 ଲାଗୁ ହୋଇଯିବ। ତେବେ କମ୍ପାନୀ ରିଚାର୍ଜ ପୋର୍ଟଫୋଲିଓରୁ ଯେଉଁ 2 ଶସ୍ତା ପ୍ଲାନ୍କୁ ହଟାଇ ଦେଇଛି ସେଗୁଡ଼ିକ ପ୍ଲାନ୍ସ ଭ୍ୟାଲୁ ଫର୍ ମନି ରିଚାର୍ଜ ରହିଥିଲା। ତେବେ କମ୍ପାନୀ ଯଦିଓ ଏହି 2 ପ୍ଲାନ୍ସ ରିଚାର୍ଜ ଅପସନ୍ ଓପନ୍ ରଖିଥାନ୍ତା ତେବେ କମ୍ପାନୀର ବହୁତ କ୍ଷତି ମଧ୍ୟ ଘଟିଥାନ୍ତା। ତେଣୁ ଏହାକୁ ଦୃଷ୍ଟି ରଖି କମ୍ପାନୀ ଏହି 2 ପ୍ଲାନ୍କୁ ବର୍ତ୍ତମାନ ପାଇଁ ହଟାଇ ଦେଇଛି। 395 ଏବଂ 1559 ପ୍ଲାନ୍କୁ କମ୍ପାନୀ ବନ୍ଦ କରିଦେଇଛି। ଅଧିକା ପ୍ରବୃତ୍ତି ଖବର। ଖାଲି ପାଣି ପିଇ କେତେଦିନ ବଞ୍ଚିପାରିବ ମଣିଷ? କେବଳ ପାଣି ପିଇ କେତେଦିନ ବଞ୍ଚିପାରିବ ମଣିଷ? ଯାହାକି 3 ସପ୍ତାହେ ନା ବେଶୀ, ଜାଣି ରଖନ୍ତୁ। ମଣିଷ ଜୀବନରେ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। କେବଳ ସୂର୍ଯ୍ୟକିରଣ ଏବଂ ପବନର ଉପଯୋଗ କରି କେହି ବି ବଞ୍ଚିପାରିବେ ନାହିଁ। ଶରୀରକୁ ପରିଚାଳନା ପାଇଁ ପୌଷ୍ଟିକ ଆହାରର ଆବଶ୍ୟକତା ରହିଛି। ଆପଣ ଭାବନ୍ତୁ, ଯଦି ଜଣେ ମଣିଷର ଏମିତି ପରିସ୍ଥିତି ହେବ ଯେ ତାକୁ ଖାଦ୍ୟ ମିଳିବନି ଓ କେବଳ ପାଣିର ବ୍ୟବହାର କରି ସେ ବଞ୍ଚିବ, ତେବେ ସେ କେତେଦିନ ବଞ୍ଚିପାରିବ? ତେବେ ଅନେକ ଲୋକ ରାଜନୈତିକ ଓ ସାମାଜିକ ନ୍ୟାୟ ମାଗିବା ପାଇଁ ଖାଦ୍ୟ ବ୍ୟବହାର କରନ୍ତି ନାହିଁ, କେବଳ ପାଣି ପିଇ ସେମାନେ ଜୀବନ ବଞ୍ଚନ୍ତି। ଜଣେ ଖାଦ୍ୟ ଖାଇବା ଛାଡ଼ିଦେଲେ ତାର ଶରୀରରେ କାର୍ବୋହାଇଡ୍ରେଟ୍ କମ୍ ହୋଇଗଲେ ଧୀରେ ଧୀରେ ଶରୀର ଅସୁସ୍ଥ ହୋଇ ଜଣେ ଏଭଳି ପରିସ୍ଥିତିରେ ମୃତ୍ୟୁର ପାଦଦେଶରେ ପାଦ ଦେଇଥାଏ। ତେବେ ଏଭଳି ପରିସ୍ଥିତିରେ ମଣିଷ ଯଦି ପାଣି ପିଇବା ବନ୍ଦ କରିଦେବ ତେବେ ତାହାର ପରିସ୍ଥିତି ଆହୁରି ଜଟିଳ ମଧ୍ୟ ହୋଇପଡ଼ିବ। ତେବେ ଗାନ୍ଧିଜୀ ଅନଶନ ସମୟରେ 21 ଭୋଗ କରିଥିଲେ, କେବଳ ପାଣିର ଉପଯୋଗ କରି ସେ ବଞ୍ଚିଥିଲେ। ସେଭଳି ଆନ୍ନା ହାଜାରେ ମଧ୍ୟ ଅନଶନ ସମୟରେ କେବଳ ପାଣିରେ ହିଁ ଜୀବନ ଧାରଣ କରିଥିଲେ। ଜଙ୍ଗଲ ତଥା ସୁଡ଼ଙ୍ଗରେ ଫସି ଯାଇଥିବା ଲୋକେ ବି ପାଣିର ସାହାରାରେ ଅନେକ ଦିନ ବଞ୍ଚିପାରନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଜଣେ ସୁସ୍ଥ ବ୍ୟକ୍ତି ବିନା ଖାଦ୍ୟରେ ପ୍ରାୟ 8 ବଞ୍ଚିପାରିବ। ବିନା ପାଣିରେ ଜଣେ ବ୍ୟକ୍ତି ମାତ୍ର 3 ବଞ୍ଚିପାରିବ। ଅଧିକରୁ ଅଧିକ ସେ 5-6 ବଞ୍ଚିଯାଇପାରେ, ତାଠାରୁ ବେଶୀ ବି ନୁହେଁ। ସେଥିପାଇଁ ତ କୁହାଯାଏ ଜଳ ହିଁ ଜୀବନ। ଅଧିକା ପ୍ରବୃତ୍ତି ଖବର। ପାକିସ୍ତାନରେ ଭୟଙ୍କର ଗ୍ରୀଷ୍ମ ପ୍ରଭାବ, 6 ଗଲାଣି 500 ମୁଣ୍ଡ। ପାକିସ୍ତାନରେ ଭୟଙ୍କର ଗ୍ରୀଷ୍ମ ପ୍ରଭାବ, 6 ଗଲାଣି 500 ମୁଣ୍ଡ। ହାତ ଠେକି ଦେଉଛନ୍ତି ଡାକ୍ତର। ପାକିସ୍ତାନବାସୀଙ୍କ ପାଇଁ କାଳ ସାଜିଛି ଅତ୍ୟଧିକ ଗରମ। ଗତ 6 ଗଲାଣି 500 ଅଧିକ ଲୋକଙ୍କ ଜୀବନ। ଦକ୍ଷିଣ ପାକିସ୍ତାନରେ ଦେଖିବାକୁ ମିଳିଛି ଅଧିକ ମାମଲା। ସାଂଘାତିକ ତଥ୍ୟ ଦେଇଛି ଏଦିହି ଆମ୍ବୁଲାନ୍ସ ସର୍ଭିସ୍। କହିଛି ଯେ ସେମାନେ କରାଚି ସହର ଶବ ଗୃହକୁ ଦୈନିକ 30-40 ମୃତଦେହ ଆଣୁଛନ୍ତି, କିନ୍ତୁ ଗତ 6 ମଧ୍ୟରେ ସେମାନେ ମଙ୍ଗଳବାର 141 ମୃତଦେହକୁ ମିଶାଇ ପ୍ରାୟ 568 ମୃତଦେହ ସଂଗ୍ରହ କରିଛନ୍ତି। ଏସବୁ ମୃତ୍ୟୁର କାରଣ କ'ଣ ତାହା କହିବା କଷ୍ଟକର ବୋଲି ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ତେବେ ଗରମ ବଢ଼ୁଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କରାଚିର ତାପମାତ୍ରା 43°C ଉପରେ ଯାଇଛି ଏବଂ ଆର୍ଦ୍ରତା ଏତେ ଅଧିକ ଯେ ତାପମାତ୍ରା 49°C ଭଳି ଅନୁଭୂତ ହେଉଛି। ଲୋକମାନେ ସହାୟତା ପାଇଁ ଡାକ୍ତରଖାନା ଯାଉଛନ୍ତି। ତେବେ ରବିବାରରୁ ବୁଧବାର ମଧ୍ୟରେ ହିଟ୍ ଷ୍ଟ୍ରୋକ୍ ଯୋଗୁଁ 267 ଜଣଙ୍କୁ କରାଚି ସିଭିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଧିକା ପ୍ରବୃତ୍ତି ଖବର। ବଦଳିବ ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା, ଏଣିକି ହେବ ସ୍ଲଟ୍ ବୁକିଂ। ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୂର୍ବରୁ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଏହାଦ୍ୱାରା ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ବୋଲି ଗଜପତି ମହାରାଜା ଶ୍ରୀ ଦିବ୍ୟସଂଘ ଦେବ କହିଛନ୍ତି। ତେବେ ଗୁରୁବାର ଗଣମାଧ୍ୟମକୁ ସେ କହିଛନ୍ତି ସ୍ଲଟ୍ ବୁକିଂ ବ୍ୟବସ୍ଥା ପ୍ରଚଳନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଗଲେ ସାଧାରଣଙ୍କୁ ଆଉ ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସ୍ଲଟ୍ ବୁକିଂ କରିଥିବା ଲୋକେ ଅଭ୍ୟର୍ଥନା ପ୍ରକୋଷ୍ଠରେ ଅପେକ୍ଷା କରିବେ। ଦର୍ଶନ ପାଇଁ ସେମାନଙ୍କୁ ଆଗୁଆ ଦିଆଯାଇଥିବା ସମୟ ଆସିଲେ ଭିତରକୁ ଛଡ଼ାଯିବ। ଏଥିପାଇଁ ଆଗ୍ରହୀ ବ୍ୟକ୍ତି ନିଜର ମୋବାଇଲ୍ ଫୋନ୍ରେ ସ୍ଲଟ୍ ବୁକିଂ କରିପାରିବେ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର ଗଠନ କରିଥିବା 500 କର୍ପସ୍ ପାଣ୍ଠି ଯଥେଷ୍ଟ ନୁହେଁ ବୋଲି ଗଜପତି ମହାରାଜା କହିଛନ୍ତି। କର୍ପସ୍ ପାଣ୍ଠି ପରିମାଣ ବୃଦ୍ଧି କରାଯିବାକୁ ସେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସେ କହିଲେ ଶ୍ରୀଜଗନ୍ନାଥ ମନ୍ଦିରରୁ ପ୍ରତ୍ୟେକ ଦିନ ଯେତିକି ଆୟ ହେଉଛି ତାହା ଦୈନନ୍ଦିନ ଖର୍ଚ୍ଚ ଭରଣ ପାଇଁ ଯଥେଷ୍ଟ ନୁହେଁ, ତେଣୁ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନ ଉପରେ ନିର୍ଭର କରିବାକୁ ପଡ଼ୁଛି। ମହାପ୍ରଭୁଙ୍କ ନାମରେ ରାଜ୍ୟ ଏବଂ ରାଜ୍ୟ ବାହାରେ ରହିଥିବା ବିବାଦ ମୁକ୍ତ ଭୂ ସମ୍ପତ୍ତିଗୁଡ଼ିକୁ ବିକ୍ରି କରାଯାଇ ଏହି ଅର୍ଥ କର୍ପସ୍ ପାଣ୍ଠିରେ ଜମା ରଖାଯିବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ମହାପ୍ରଭୁଙ୍କ ସେବା ପୂଜା ପାଇଁ ସରକାରଙ୍କ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଅଧିକା ପ୍ରବୃତ୍ତି ଖବର। ବିନା ସୁଧରେ 10 ଲୋନ୍, PM ମୁଦ୍ରା ଲୋନ୍। ବିନା ସୁଧରେ ମିଳିବ 10 ଲୋନ୍, ଏବେ କରନ୍ତୁ ଆବେଦନ। ତେବେ ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କ୍ରମରେ ସହଜ ଋଣ ବା ଲୋନ୍ ଯୋଗାଇ ଦେବାକୁ ବି ଏକ ସରକାରୀ ଯୋଜନା ରହିଛି। ଏହି ଯୋଜନା ବିଷୟରେ ଅନେକ ଲୋକ ଏବେ ବି ଅବଗତ ହୋଇପାରିନାହାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏଭଳି ହିଁ ଏକ ଯୋଜନା ବିଷୟରେ କହିବୁ।
ତେବେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷ ଏହି ଯୋଜନା ମାଧ୍ୟମରେ ସହଜେ ଋଣ ହାସଲ କରିପାରିବେ। ଏହି ଯୋଜନାରେ ଲୋକେ 50,000-10,00,000 ପର୍ଯ୍ୟନ୍ତ ଋଣ ପ୍ରାପ୍ତି କରିପାରିବେ। କିଭଳି ଏହି ଯୋଜନାର ଲାଭ ଉଠାଇ ପାରିବେ ତାହାକୁ ନେଇ ଆମେ ଆପଣଙ୍କୁ ସୂଚନା। ତେବେ ସବୁଠାରୁ ବଡ଼ କଥା ହେଉଛି ଏହି ଯୋଜନାରେ ଲୋନ୍ ପାଇଁ ଆପଣଙ୍କୁ କୌଣସି ପ୍ରକାର ସୁଧ ପୈଠ କରିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଚିନ୍ତାମୁକ୍ତ ଭାବରେ ଆପଣ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏହା ସହିତ ଲୋନ୍ ମଧ୍ୟ ପରିଶୋଧ କରିପାରିବେ। ଦେଶରେ ବେରୋଜଗାରୀ କମ୍ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ତେବେ ଏଥିପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଏଥିରେ 3 ସୋପାନ ରହିଛି। ପ୍ରଥମ ହେଉଛି ଶିଶୁ ଲୋନ୍, କିଶୋର ଲୋନ୍ ଓ ତରୁଣ ଲୋନ୍। ଯଦି ଆପଣ ଶିଶୁ ଲୋନ୍ ପାଇଁ ଆବେଦନ କରୁଛନ୍ତି ତେବେ ଆପଣଙ୍କୁ 50,000 ପର୍ଯ୍ୟନ୍ତ, ଯଦି ଆପଣ କିଶୋର ଲୋନ୍ ପାଇଁ ଆବେଦନ କରୁଛନ୍ତି ତେବେ ଆପଣଙ୍କୁ 50,000 ଆରମ୍ଭ କରି 500,000 ପର୍ଯ୍ୟନ୍ତ ଋଣ ମିଳିପାରିବ। ତେବେ ସେହିଭଳି ତରୁଣ ଲୋନ୍ ପାଇଁ ଆବେଦନ କଲେ 500,000-10,00,000 ପର୍ଯ୍ୟନ୍ତ ଋଣ ମିଳିପାରିବ। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ପାଇବାକୁ ଚାହୁଁଛନ୍ତି ତେବେ ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ର ଯାଇ ଆଜି ହିଁ ଆବେଦନ କରିପାରିବେ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜ ଆବଶ୍ୟକ ରହିଛି। ତେବେ ଲୋନ୍ ପାଇଁ ଆବେଦନ କରିବାକୁ ହେଲେ ଆବେଦନକାରୀଙ୍କ ପାଖରେ ଆଧାର କାର୍ଡ, ସ୍ଥାୟୀ ଆବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ବ୍ୟାଙ୍କ ପାସ୍ବୁକ୍, ପ୍ୟାନ୍ କାର୍ଡ ଆଦି ଆବଶ୍ୟକ। ତା ସହିତ କେଉଁ ବ୍ୟବସାୟ ପାଇଁ ଋଣ ଆବେଦନ କରୁଛନ୍ତି ତାହାର ଏକ ଫାଇଲ ତିଆରି କରିବାକୁ ହେବ। ତେବେ ୱେବସାଇଟରେ ସମସ୍ତ ସୂଚନା ଦାଖଲ କରି ଆପଣ ଋଣ ପାଇବେ। ଦେଖିବା ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ, ଜାଣନ୍ତୁ କ'ଣ କହିଲେ। ତେବେ ଖୁବ୍ ଶୀଘ୍ର ଆରମ୍ଭ ହେବ ସୁଭଦ୍ରା ଯୋଜନା, ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ବାସ୍ତବ ରୂପରେଖ ଦେବେ ସରକାର। ତେବେ ଶୁକ୍ରବାର ଏ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥିବୀରାଜ ହରିଚନ୍ଦନ। ତେବେ ସୁଭଦ୍ରା ଯୋଜନାର ମୋଡାଲିଟି ତିଆରି ଚାଲିଛି, ଏହାପରେ କ୍ରିୟାନ୍ୱୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେବେ ଶୀଘ୍ର ବାସ୍ତବ ରୂପରେଖ ଲୋକଙ୍କ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଅପରପକ୍ଷେ ଗତ କିଛିଦିନ ତଳେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଏବେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି, ସରକାର ଯାହା ଯୋଜନା କରିଛନ୍ତି ତାର 100 ମଧ୍ୟରେ ପୂରାର ପୂରଖ ଆସିବ, ପରେ ସେହି ଅନୁସାରେ କାର୍ଯ୍ୟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଏହାଛଡ଼ା ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସେ ସୂଚନା ଦେଇ କହିଥିଲେ ଯେ ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାକୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ରହିଛି। ଆଉ ଏହି ସୁଭଦ୍ରା ଯୋଜନା ପାଇଁ ଯେଉଁ ବଜେଟ୍ର ଆବଶ୍ୟକତା ରହିଛି ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ମଧ୍ୟାହ୍ନ ଭୋଜନ ଉପରେ ମହଙ୍ଗା ମାଡ଼। ମଧ୍ୟାହ୍ନ ଭୋଜନ ଉପରେ ମହଙ୍ଗା ମାଡ଼, ଡାଲି ଓ ପରିବା ଦର ଆକାଶ ଛୁଆଁ। ଡାଲେମାରେ ନାଁ ଅଛି ଡାଲି, ନାଁ ଅଛି ପରିବା, ତେବେ ଡଙ୍କିଆ ଡାଲେମାରେ ଥାଳିଆ ଭାତ ପଖଳା ହୋଇଯାଉଛି। ଡାଲମା ନାଁର ପାଣିଚିଆ ଡାଲି, ଗୋଟେ ଯୋଡ଼େ ଆଳୁ ପାଚିକାଙ୍କ ଦୟାରେ ପିଲାଙ୍କ ଥାଳିରେ ପଡ଼ୁଛେ। ତେବେ ପରିବା ଦ୍ୱାରା ଆକାଶଛୁଆଁ ହେବା ପରଠାରୁ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଥାଳି ଉପରେ ଯେମିତି ଗ୍ରହଣ ଲାଗିଯାଇଛି, କେବଳ ଆଠଗଡ଼ ଅଞ୍ଚଳ ନୁହେଁ, ସାରା ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଡ୍ ଡେ ମିଲ୍ ପାଣିଚିଆ ହୋଇଯାଉଛି। ମଧ୍ୟାହ୍ନ ଭୋଜନ ଉପରେ ମହଙ୍ଗା ମାଡ଼, ପରିବା ପାଇଁ ସରକାରଙ୍କ ଟଙ୍କା ନିଅଣ୍ଟ। ତେବେ ପିଲାଙ୍କୁ ସ୍କୁଲ ମୁହାଁ କରିବା ଏବଂ ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ ଯୋଗାଇବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନ, ହେଲେ ପରିବା ଦର ଅହେତୁକ ବୃଦ୍ଧି ଶିକ୍ଷକ ଓ ସ୍କୁଲ କମିଟିର ଅଡ଼ୁଆ ବଢ଼ାଇ ଦେଇଛି। ସରକାର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଦୈନିକ 5.90, ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଦୈନିକ 8.92 ମଧ୍ୟାହ୍ନ ଭୋଜନ ପାଇଁ ଦେଉଛନ୍ତି, କିନ୍ତୁ ପରିବା ଦର ବୃଦ୍ଧି ପରେ ଉନ୍ନତମାନର ଖାଦ୍ୟ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ମଧ୍ୟାହ୍ନ ଭୋଜନ ଟଙ୍କା ବୃଦ୍ଧି କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ସୋମବାର ଏବଂ ଗୁରୁବାର ଭାତ ଡାଲମା, ମଙ୍ଗଳବାର ଓ ଶୁକ୍ରବାର ଭାତ ସୋୟାବଡ଼ି ତରକାରୀ ଏବଂ ବୁଧବାର ଓ ଶନିବାର ଭାତ ଅଣ୍ଡା ତରକାରୀ ଦେବାର ନିୟମ ରହିଛି, କିନ୍ତୁ କମ୍ ଟଙ୍କାରେ ଗୁଣାତ୍ମକ ମାନର ଖାଦ୍ୟ ହୋଇପାରିବ ନାହିଁ ବୋଲି ମାନିଛନ୍ତି କଟକ ଜିଲ୍ଲା ଆଠଗଡ଼ର ମଣ୍ଡଳ ଶିକ୍ଷା ଅଧିକାରୀ। ଅନ୍ୟପଟେ ଦରଦାମ ବୃଦ୍ଧିକୁ ଆଖିଆଗ ରଖି ମିଡ୍ ଡେ ମିଲ୍ ବାବଦକୁ ଆସୁଥିବା ଅର୍ଥ ରାଶିକୁ ବୃଦ୍ଧି କରାଯିବା ଉଚିତ ବୋଲି ବୁଦ୍ଧିଜୀବୀ କହିଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ସରକାର ଧାର୍ଯ୍ୟ କରିଥିବା ଟଙ୍କା ଦରଦାମ ବୃଦ୍ଧି ହେଲେ ବିଷମ ପରିସ୍ଥିତି ସୃଷ୍ଟି କରୁଛି। ପିଲାଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ନିହାତି ଜରୁରୀ, ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯୋଡ଼ି ହୋଇ ରହିଥିବା ଏହି ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ଅଧିକା ପ୍ରବୃତ୍ତି ଖବର, ପୃଥିବୀ ଆଡ଼କୁ ମଳି ଆସୁଛି ପର୍ବତକାର ଗ୍ରହଣ, ଆଜି ପୃଥିବୀକୁ ଅତିକ୍ରମ କରିବ। ତେବେ ଏକ ବିଶାଳ ପ୍ଲାନେଟ୍ କିଲର ଗ୍ରହଣ ପୃଥିବୀର ଅତି ନିକଟତର ହୋଇ ଅତିକ୍ରମ କରିବାକୁ ଯାଉଛି, ଯାହା ଆମ ଗ୍ରହକୁ ପାଖାପାଖି ଘଣ୍ଟା ପ୍ରତି 93,000 ବେଗରେ ଅତିକ୍ରମ କରିବ। ଏହି ସମ୍ଭାବ୍ୟ ବିପଜ୍ଜନକ ବସ୍ତୁ ଆକାରରେ ଏକ ପର୍ବତ ପରି, ତେବେ ଏକ ଶତାବ୍ଦୀରୁ ଅଧିକ ସମୟ ମଧ୍ୟରେ ପୃଥିବୀର ଏତେ ନିକଟତର ହେବାକୁ ଥିବା ସବୁ
ସବୁଠାରୁ ବଡ଼ ମହାକାଶୀୟ ପିଣ୍ଡ ମଧ୍ୟରୁ ଏହା ଅନ୍ୟତମ। 2011 UL-21 ନାମରେ ପରିଚିତ ଏହି ଗ୍ରହଣକୁ ପୃଥିବୀ ନିକଟସ୍ଥ ଗ୍ରହଣ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। ଏହା ପ୍ରତି 3 ବର୍ଷରେ ଥରେ ସୂର୍ଯ୍ୟକୁ ପରିକ୍ରମା କରିଥାଏ। ଏହାର ବ୍ୟାସ 1.7-3.9 କିଲୋମିଟର ମଧ୍ୟ ରହିଛି। ତେବେ ପ୍ରାୟ 66 ନିୟୁତ ବର୍ଷ ପୂର୍ବେ ଡାଇନୋସର ବିଲୁପ୍ତ ହେବାର କାରଣ ବୋଲି ବିଶ୍ୱାସ କରାଯାଇଥିବା ଗ୍ରହଣଠାରୁ ଏହା ପ୍ରାୟ 5 ଗୁଣ ଛୋଟ। ତା ସତ୍ତ୍ୱେ ଏହାଦ୍ୱାରା ବ୍ୟାପକ କ୍ଷୟକ୍ଷତି ଘଟିବାର ସମ୍ଭାବନା ଥିବାରୁ 2011 UL-21 ଏବେ ବି ସମ୍ଭାବ୍ୟ ବିପଦ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। ଏହା ମହାଦେଶୀୟ ସ୍ତରରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ଏବଂ ଜଳବାୟୁରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବା ସହିତ ବାୟୁମଣ୍ଡଳରେ ପର୍ଯ୍ୟାପ୍ତ ଆବର୍ଜନା ଯାହାକି ପଥରଗୁଣ୍ଡ ଓ ଧୂଳି ଆଦି ଛାଡ଼ିବାର କ୍ଷମତା ରଖିଛି। ତେବେ ନାସାର ଜେଟ୍ ପ୍ରୋପଲନ୍ସ ଲାବୋରେଟୋରୀ JPL-ର ସିମୁଲେସନ୍ ଅନୁଯାୟୀ ଜୁନ୍ 27 ଭାରତୀୟ ସମୟ ଜୁନ୍ 28 ଏହି ପର୍ବତାକାର ଗ୍ରହଣ ପୃଥିବୀ ଦେଇ 6.6 ନିୟୁତ କିଲୋମିଟର ଦୂରତାରେ ଅତିକ୍ରମ କରିବ। ଏହି ସମୟରେ ନାସା ଏହାକୁ ଏକ ସମ୍ଭାବ୍ୟ ବିପଜ୍ଜନକ ବସ୍ତୁ ଭାବରେ ଶ୍ରେଣୀଭୁକ୍ତ କରିଛି। ଯଦିଚ ଏହା ଚନ୍ଦ୍ରଠାରୁ ପ୍ରାୟ 17 ଗୁଣ ଦୂର ରହିଥାଏ। ଯଦିଚ 2011 UL-21 ବର୍ତ୍ତମାନ ପୃଥିବୀ ପାଇଁ ବିପଦ ସୃଷ୍ଟି କରୁନାହିଁ। ଏହା 1900 ପରଠାରୁ ଆମ ଗ୍ରହର 7.5 ନିୟୁତ କିଲୋମିଟର ମଧ୍ୟରେ ପହଞ୍ଚିଥିବା ସର୍ବବୃହତ ଗ୍ରହଣ ମଧ୍ୟରୁ ଅନ୍ୟତମ ବୋଲି ଜ୍ୟୋତିର୍ବିଜ୍ଞାନୀ ଜିଆନ୍ ଲୁକା ମାସି କହିଛନ୍ତି।